ଆଉ ଯୋ ପ୍ରମ ମିଠା ନା ଖଟା ମିଠା ଯେତିକି ଖଟା ସେତିକି ଆଉ କହୁ ମିଠା ଯେତିକି ଖଟା ସେତିକି ଆଉ କହୁ ମିଠା ବି ଆପଣ ଖାଇଛନ୍ତି ମିଠା ତ ଜେଲ୍ ଦେଖାଇଛି ଦୁଇ ଦିନ ଜେଲ୍ ଦେଖାଇଛି ଦୁଇ ଦିନ ମିଠା ତ ଜେଲ୍ ଦେଖାଇଛି ଦୁଇ ଦିନ ନାମର ଡୁଙ୍ଗୁରୁ ଫଳ କରିନି ମୁଁ ଜମା ଖେଳ ନାମର ଡୁଙ୍ଗୁରୁ ଫଳ କରିନି ମୁଁ ଜମା ଖେଳ ବର୍ଷା ଭାଉଜ କଥା ହଁ ନଇଗଲାଣି ମଥା ଫଟରେ ବସେଇ ଘର ଛାଡ଼ିବା ହେଲା କି ଗାଣ ନା ମୋର ଟୁଙ୍ଗୁରୁ ଫଳ କରିନି ମୁଁ ଜମା ଖେଳ ନା ମୋର ଟୁଙ୍ଗୁରୁ ଫଳ କରିନି ମୁଁ ଜମା ଖେଳ ପାଇବା ଏବେ ଅଛି ନା ନାହିଁ ତାଙ୍କ ପ୍ରତି ଟିକେ ମଧ୍ୟ କ'ଣ ଆଜ୍ଞା ଭଲ ପାଏ ଆଜ୍ଞା ଯଦି ଅଟୋବାଲା ନେଇ ଫସି ଆଉ ଭଲ ପାଏ ଅଟୋବାଲା କ'ଣ ଏଇଟା କ'ଣ ଫଟୋ ଫଟୋ ରଖି ବ୍ଲାକମେଲ୍ ସିଏ ଚାଲିକି ଗଲ ଅଟୋରୁ ଯିବ କହି ମତେ ଫୋନ କଲା ଘରକୁ ଡାକି ହଁ ଭଲ ନାମଟେ ଦେଲା ଅଟୋରୁ ଯିବ କହି ମତେ ଫୋନ କଲା ଘରକୁ ଡାକି ହଁ ଭଲ ନାମଟେ ଦେଲା ମୁଁ ଢିଲା କୁ ସେ ଖୁଲ ମୁଖୁଲା ଚାନ୍ସ ଦେଖି ଭଲ ସେଲ୍ଫି ଟେ ନେଲା ବର୍ଷା ଭାଉଜ ମୋ କଥାକୁ ବୁଝ ଏଇ ବର୍ଷା ଭାଉଜ ମୋ କଥାକୁ ବୁଝ ଅଯଥାରେ କାହିଁ କର ଗଣ୍ଡ ଗୋଳ ନା ଆମର ଡୁଙ୍ଗୁରୁ ଫୋଳ କରିନି ମୁଁ ଜମା ଖେଳ ନା ଆମର ଡୁଙ୍ଗୁରୁ ଫୋଳ କରିନି ମୁଁ ଜମା ଖେଳ ପୁଅ ପିଲା ଯଦି ପଚାଶ ବର୍ଷର ଗୋଟେ ତିରିଶ ବର୍ଷର ଯୋଡ଼ ବାହାରି କରୁଛି ତାହେଲେ ଝିଅ ପିଲା କାହିଁ ହେଇପାରିବନି କାହିଁ ହେଇପାରିବନି ସିଏ ମୋ ପାଇଁ ଜୀବନ ଯୋଉଠି ଦେଖିବେ ସେଇଠି ଆଣି ଗୋଲା ଫୁଲ ଦେବେ ମାନେ ସେଇଠି ଆଣି ଗୋଲା ଫୁଲ ଦେବେ ମାନେ ଯଦି ଜନ୍ମ ଦେଇଥିଲା ଏତେ ସିଅ ଦେଇନଥିଲା ଏ ପୁଅଟା ମୋତେ ଏତେ ସିଅ କାହିଁକି ଦେଉଛି ସେ ପିଅ କାହିଁକି ଦେଉଛି ସେ ପିଅ କାହିଁକି ଦେଉଛି କିଛି ନାହିଁ ସମ୍ପର୍କ କିଛି ନାହିଁ କିଛି ନାହିଁ ହଟ ହଟ କାହିଁ କରୁଛେ ଏତେ ଭୁଲ ଭାଲ ଯାହା ମାଫ କରିଦେ ମୋତେ ହଟ ହଟା କାହିଁ କରୁଛେ ଏତେ ଭୁଲ ଭାଲ ଯାହା ମାଫ କରିଦେ ମୋତେ ପାଗଳି ଭଳି ଭଲ କାଇଁ ପାଉଛେ ଏତେ ଭୁଲି ଯା ବର୍ଷା ଭାବି କହୁଛି ତତେ ତତେ ଟୁଙ୍ଗୁରୁ ରାଣ ଆଉ ଫୁଟନା ବାଣ ତତେ ଟୁଙ୍ଗୁରୁ ରାଣ ଆଉ ଫୁଟନା ବାଣ ଚାରିଆଡ଼େ ଆମ ପ୍ରେମ ଚହଳ ଅଟରେ ବସେଇ ଘର ଛାଡ଼ିବା ହେଲା କି କାଣ।